ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଆଜି ବନେଇଛି ଚିକେନ୍ ତରକାରୀ ଭାତ। ମୁଁ ଚିକେନ୍ ତରକାରୀ ଯେବେ ଚିକେନ୍ ଆସେ, ମୁଁ ନିଜେ ହାତରେ ବନାଏ। ମୁଁ ବାହାରୁ ଚିକେନ୍ ଅର୍ଡ଼ର କରି ଟୋଟାଲ୍ ଖାଏନା। ଯାହା ବନେଇବି, ଘରେ ରୋଷେଇ କରିବି, ଖାଇବି। ମୋତେ ବାହାରର ଖାଇବା ପସନ୍ଦ ନୁହେଁ। ମୁଁ ଚିକେନ୍ ବହୁତ ଖାଏ, ମୁଁ ଘରେ ବନେଇବି। ଆଜି ବନେଇଛି ଚିକେନ୍ ଆଉ ବହୁତ ଟେଷ୍ଟି ବି ବନିଛି। ଆପଣମାନଙ୍କ ଘରେ ଆଜି କ'ଣ ବନା ହେଇଛି, କହିବେ ମୋତେ। ବହୁତ ଟେଷ୍ଟି ହେଇଛି। ଆଉ କ'ଣ କରିବା? ଆପଣ ଆସୁନାହାନ୍ତି। ଆପଣମାନେ କ'ଣ ହେଇଛି ସବୁ ଘରେ, ମୋତେ ଟିକେ କହିବେ। ଆମେ ସେଇ ଅନୁସାରେ ଟ୍ରାଏ କରିବା। ଚିକେନ୍ ତରକାରୀଟା ବଢ଼ିଆ ହେଇଛି, ରିଏଲି ଭଲ ହେଇଛି। ଆତ୍ମା ଶାନ୍ତି ପୁରା। ଫାଷ୍ଟ ମୁଁ ଆଣିକି ଚାଖୁଥିଲି କେମିତି ହେଇଛି। ବଢ଼ିଆ ହେଇଛି। ତାପରେ ଆଣିକି ମୁଁ କହିଲି, ଆଉ ରହିପାରିଲିନି, ଆଉ ରହିପାରିଲିନି। ମୁଁ କହିଲି, ନା, ଆଣିକିନା ଖାଇଦିଏ, ଭୋକ ଲାଗିଲାଣି ଜୋରେ। ଆଉ ଆମେ ଯେହେତୁ ଓଡ଼ିଆ ଲୋକ, ଝୋଳ ଟିକେ ଟିକେ ହାପୁଡ଼ିକି ନ ଖାଇଲେ କେମିତି ହେବ? ଆମେ ଯେହେତୁ ଓଡ଼ିଆ ଲୋକ, ଟିକେ ଝୋଳ ଟିକେ ହାପୁଡ଼ିବେ, ବୁଝିଲେ? ଭାତ ଝୋଳରେ ଯେଉଁ ଶାନ୍ତି, ଆଉ କେଉଁଠି ନାହିଁ। ତାପରେ ପିଆଜ, ଲେମ୍ବୁ, ଲୁଣ ମୁଁ ଆଣିନି। ମୁଁ ଲାଗେ ଭୋକ ଲାଗିଲାଣି, ଆଜି ଖାଇଦିଏ, ତାପରେ ହିଁ ଯୋଉ କଥା। ଆଉ ଆପଣମାନଙ୍କର ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି, କହିବେ। କହିଲେ ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି ସେଇ ସବୁ ଜିନିଷ ବନେଇବା ପାଇଁ। ଆଉ ଏଇ ହେଲା କଥା। ଆଉ ଆଜି 31st। ଆଜି ମୁଁ ବାହାରକୁ ଯାଇନି, କାହିଁକିନା ବାହାରକୁ ଟ୍ରାଫିକ୍ ଜାମ୍ ରହିବ ସବୁ, ସେଥିପାଇଁ ମୁଁ ଆଉ ଯାଇନି। ଘରେ ଯାହା ହେଲା ବନେଇକିନା ଖାଉଛି। ଆଉ ଆପଣମାନଙ୍କ ଘରେ କ'ଣ ସବୁ ହେଇଛି, ମୋତେ ସବୁ କହିଲେ, ମୁଁ ସେୟା ବନେଇବି। କାଲି ତ ଗୁରୁବାର, କାଲି କିଛି ହେବନି। ଯାହା ହେବ ଶୁକ୍ରବାର, ଯାହା ହେବ ଶୁକ୍ରବାର। ସେଥିପାଇଁ ମୁଁ କହିଲି, ନା, ଆଜି ଟିକେ ଖାଇଦିଏ ଆଣିକିନା। ଆଉ ଏମିତି ସବୁ କଥା। ଆଉ ବଢ଼ିଆ ହେଇଛି ପୁରା, ଆତ୍ମା ଶାନ୍ତି। ଯାହା ଝୋଳ ଆପଣ ଯାହା କରନ୍ତୁ ନ କରନ୍ତୁ, ଆଉ ଚିକେନ୍ର ଯେଉଁ ଝୋଳ ପୁରା ମଟନ୍ ଝୋଳ ଭଳିଆ ଲାଗୁଛି। ଆମର ଅଳ୍ପ ତେଲରେ ମୁଁ କରିଛି। ଏମିତି ନୁହେଁ ଯେ ବେଶୀ ତେଲ ଦେଇଦେଇଛି, ଅଳ୍ପ ତେଲରେ କରିଛି। ତ ପ୍ରାୟ ଘରେ ସବୁ ଆଇଁଷ ହେଇଥିବ। ହଉ, ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କୁ କିଛି ଦେଖେଇବି ନୂଆ। କାଲି କ'ଣ କରିଛି ଦେଖେଇବି। ହଁ, thank you. Jay Jagannath friends, thank you.